ଅବିୟସ୍ଲି ପଦ୍ମପୁର ନିର୍ବାଚନ ଗୋଟେ ମଡ଼େଲ ହେଇଛି, ସେଭଳି ଯଦି ସୂତ୍ର ଆମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରିବୁ ତାହେଲେ ଫଳାଫଳ ସେଭଳିଆ ହେବ, ତ ଅବିୟସ୍ଲି ଆମ ନିର୍ବାଚନ ମଣ୍ଡଳୀରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଅନେକ ନିର୍ବାଚନୀ ବିଜୟ ପରେ ମଧ୍ୟ ବିଜୁ ଜନତା ଦଳ କେବେ ହେଲେ କୌଣସି ନିର୍ବାଚନୀ ବିଜୟକୁ ସୁଶାସନର ମଡ଼େଲ କରିନାହିଁ। ବିଜେଡିର ପଦ୍ମପୁର ମଡ଼େଲ ୟୁଟର୍ନ, ବିବାଦ ପରେ ପଛଘୁଞ୍ଚା ଦେଲା ଶାସକ ଦଳ, କଂଗ୍ରେସ ସହ ଡିଲ୍ ଓ କରପ୍ସନ୍ ମଡେଲ କହି କାଉଣ୍ଟର କରିଥିଲା ବିଜେପି। ମଡେଲ ୱାର୍ ଭିତରେ ଶନିବାର ୟୁଟର୍ନ ମାରିଛି ଶାସକ ଦଳ। 15 ତାରିଖରେ ନବୀନ ନିବାସରୁ ସମୀକ୍ଷା ବୈଠକ ପରେ ପଦ୍ମପୁର ମଡେଲର କଥା କହିଥିଲା ଶାସକ ଦଳ, ଏପରିକି ଏହାକୁ ଆଗାମୀ ଦିନରେ ସାରା ରାଜ୍ୟରେ କାର୍ଯ୍ୟକାରୀ କରାଯିବ ବୋଲି କହିଥିଲେ ଶାସକ ଦଳ ନେତାଏ। ଶୁଣନ୍ତୁ ଗତ 15 ତାରିଖରେ କ'ଣ କହିଥିଲେ ବିଜେଡିର ନେତାମାନେ। ଅବିୟସ୍ଲି ପଦ୍ମପୁର ନିର୍ବାଚନ ଗୋଟେ ମଡ଼େଲ ହେଇଛି, ସେଭଳି ଯଦି ସୂତ୍ର ଆମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରିବୁ ତାହେଲେ ଫଳାଫଳ ସେଭଳିଆ ହେବ, ତ ଅବିୟସ୍ଲି ଆମ ନିର୍ବାଚନ ମଣ୍ଡଳୀରେ ତାକୁ ଆମେ ଇମ୍ପ୍ଲିମେଣ୍ଟ। ଆଜ୍ଞା, ଅପ୍ଟର ପଦ୍ମପୁର ଇଲେକ୍ସନ ଆଉ 24ରେ କିଛି ପଚାରିବାର ଅଛି? ସେପଟେ ବିଜେଡିର ପଦ୍ମପୁର ମଡେଲକୁ ଜୋରଦାର କାଉଣ୍ଟର କରିଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ମଡେଲର କଥା କହିବା ସହ ଦୁଇଟି ଉପନିର୍ବାଚନ ଦଳକୁ ବହୁତ କିଛି ଶିକ୍ଷା ଦେଇଛି ବୋଲି କହିଥିଲେ, ଏବଂ ରାଜ୍ୟ ସରକାରଙ୍କ ସ୍ଥାଣୁତା, ଅପାରଗତା ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇର ଆହ୍ୱାନ ବି ଦେଇଥିଲେ। ସେହିପରି ବିରୋଧୀ ଦଳ ନେତାଙ୍କଠୁ ନେଇ ପ୍ରାର୍ଥୀ ପ୍ରତି ପୁରୋହିତ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡିର ପଦ୍ମପୁର ମଡେଲକୁ କଂଗ୍ରେସ ସହ ଡିଲ୍ ଓ କରପ୍ସନ୍ର ମଡେଲ କହି କରିଥିଲେ ଜୋରଦାର ଆଟାକ୍। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ପଦ୍ମପୁର ମଡେଲ କ'ଣ ପ୍ରଭାବ ଅଛି? ପ୍ରଭାବ ଟଙ୍କାର, ପ୍ରଭାବ ସରକାରୀ କଳର, ପ୍ରଭାବ ବାହୁବଳର। ଡିଲ୍ ସରିଲା ପରେ ନବୀନ ବାବୁ ଯିବା ପାଇଁ ଚାହିଁଥିଲେ ସେ ଜାଗାକୁ। କୋଉ ପଦ୍ମପୁର ମଡେଲ? ଦୁର୍ନୀତିର ମଡେଲ, ତାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ଲୋକମାନେ ହିଁ ଅସ୍ୱୀକାର କରିବେ, ଏଇଟା ଭ୍ରଷ୍ଟାଚାର ମଡେଲ। ପଦ୍ମପୁର ମଡେଲ କ'ଣ? ଗୋଟିଏ ଭୋଟକୁ 1000 ଟଙ୍କା କିଣିଛନ୍ତି, ସେ ମଡେଲ ବୋଧେ ଲାଗୁ କରିବେ। କଂଗ୍ରେସ ଭୋଟକୁ ହାତେଇଛନ୍ତି, ସେ ମଡେଲ ବୋଧେ ଲାଗୁ କରିବେ। ମୁଖ୍ୟମନ୍ତ୍ରୀ 1000 ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଲକ୍ଷ୍ମୌରେ ବ୍ଲକ୍ କରିବ ବୋଲି ପ୍ରତିଶ୍ରୁତି ଦେଲେ, ଏବଂ ବୁଥ କ୍ୟାପ୍ଚର କରିବା, ଏଇଟା ବୋଧେ ମଡେଲ, ବୋଧେ ସେଇ ମଡେଲ ସେମାନେ ଅପଣଉଛନ୍ତି। ତେବେ ବିଜେପିର ଏପରି କଡ଼ା କାଉଣ୍ଟର ପରେ ଶାସକ ଦଳ ପୁଣି ଥରେ ବଡ଼ ଚତୁରତାର ସହ ମାରିଛି ୟୁଟର୍ନ। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ପଦ୍ମପୁର ମଡେଲ ବୋଲି କିଛି ନାହିଁ, କୌଣସି ଉପନିର୍ବାଚନର ବିଜୟ ବିକାଶର ମଡେଲ ନୁହେଁ। 4.5 କୋଟି ଓଡ଼ିଶାବାସୀଙ୍କ ସେବା କରିବା ଏବଂ ରାଜ୍ୟର ବିକାଶ କରିବା ବିଜୁ ଜନତା ଦଳର ମଡେଲ ବୋଲି କହିଛନ୍ତି ସସ୍ମିତ। ପୁଣି ଥରେ ଶୁଣନ୍ତୁ 15 ତାରିଖରେ ବିଜେଡି ନେତା କ'ଣ କହିଥିଲେ ଆଉ ଏବେ କ'ଣ କହୁଛନ୍ତି। ଅବିୟସ୍ଲି ପଦ୍ମପୁର ନିର୍ବାଚନ ଗୋଟେ ମଡେଲ ହେଇଛି, ସେଭଳି ଯଦି ସୂତ୍ର ଆମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରିବୁ ତାହେଲେ ଫଳାଫଳ ସେଭଳିଆ ହେବ, ତ ଅବିୟସ୍ଲି ଆମ ନିର୍ବାଚନ ମଣ୍ଡଳୀରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଅନେକ ନିର୍ବାଚନୀ ବିଜୟ ପରେ ମଧ୍ୟ ବିଜୁ ଜନତା ଦଳ କେବେ ହେଲେ କୌଣସି ନିର୍ବାଚନୀ ବିଜୟକୁ ସୁଶାସନର ମଡେଲ କରିନାହିଁ। ଧାମନଗର ଧକ୍କା ପରେ କଂଗ୍ରେସ ସହ ଡିଲ୍ କରି ବିଜେଡି ପଦ୍ମପୁର ବାଜି ଜିତିଥିବା ଅଭିଯୋଗ ହୋଇ ଆସୁଥିଲା, ଏପରିକି 2019 ସାଧାରଣ ନିର୍ବାଚନ ବେଳେ ପଦ୍ମପୁରରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ 32,787 ଖଣ୍ଡ ଭୋଟ ପାଇଥିବା ବେଳେ ଉପନିର୍ବାଚନରେ ମାତ୍ର 3,594 ଖଣ୍ଡ ଭୋଟ ପାଇବା ସିଧାସଳଖ ଏହି ଅଭିଯୋଗକୁ ସତ ପ୍ରମାଣିତ କରୁଥିବା ଚର୍ଚ୍ଚା ହେଉଥିଲା। ଆଉ ଏସବୁ ଭିତରେ ଆଗକୁ ସାଧାରଣ ନିର୍ବାଚନରେ ବିଜେଡିର ପଦ୍ମପୁର ମଡେଲ ରଣନୀତି ଚର୍ଚ୍ଚାକୁ ଖୋରାକ ଯୋଗାଇବା ସହ ରାଜ୍ୟରେ କଂଗ୍ରେସ ସାଫ୍ର ବାର୍ତ୍ତା ବି ଦେଲା। ତେବେ ବିଜେପି ପକ୍ଷରୁ ଏହାକୁ କଂଗ୍ରେସ ସହ ଡିଲ୍ ଓ କରପ୍ସନ୍ ମଡେଲ କୁହାଯିବା ପରେ ମଡେଲ ୱାର୍ ଭିତରେ ଶନିବାର ୟୁଟର୍ନ ମାରିଛି ଶାସକ ଦଳ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।